स्वामी इस सुंदर पुष्पोद्यानটি स्वामी नाना जातिର ପୁଷ୍ପମାଳାରେ ସୁନ୍ଦର ଦେଖାଯାଉଛି ଆଉ ପକ୍ଷୀମାନେ କଲରାରେ ଏଡ଼େ ପରିପୂର୍ଣ୍ଣ ଅଛନ୍ତି। ଏ ସୁନ୍ଦର ଉଦ୍ୟାନଟି କାହାର ସ୍ୱାମୀ? ଜାନକୀ, ଏ ପୁଷ୍ପୋଦ୍ୟାନଟି ଆମର ଜାନକୀ, ଏ ପୁଷ୍ପୋଦ୍ୟାନଟି ଆମର। ଦେଖ ଜାନକୀ, କମଳ ମାଳତୀ ଜୁଇ ଚୈତନ୍ୟର ଆଉ ଗୋଲାପ ମନ୍ଦାର। ଜାନକୀ, କେତେକ ପକ୍ଷୀମାନେ ବସି ନୃତ୍ୟ କରୁଛନ୍ତି, ଅତି ସୁନ୍ଦର। ଜାନକୀ, ଜାନକୀ विभिन्न कुसुमी मोहना वाणिज्या के प्रणना विभिन्न कुसुमी मोहना वाणिज्या के प्रणना
ଦେଖାଗଲାଣି ଆଉ ପ୍ରଥମରେ କନ୍ୟାକୁ ଦେଇ ନିଜ ନିଜର ବସକୁ ଫେରିଗଲେଣି। ଚାଲନ୍ତୁ ସ୍ୱାମୀ ପ୍ରାସାଦକୁ ଫେରିଯିବା।